ଯେପରିକି ଆମେ ସମସ୍ତେ ଜାଣିଛେ, 1949 ମସିହା ନଭେମ୍ବର 26 ତାରିଖରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ନେତୃତ୍ୱରେ 284 ଜଣ ସଦସ୍ୟ ବିଶିଷ୍ଟ କମିଟି ମାଧ୍ୟମରେ ଆମର ସମ୍ବିଧାନ 22ଟି ଭାଗରେ 395ଟି ଧାରା ଏବଂ 8ଟି ସିଡ୍ୟୁଲ୍ ସହ ବୃଷଭ ପ୍ରତୀକ, ରାମାୟଣ, ମହାଭାରତ ଏବଂ ଐତିହ୍ୟ ସଂସ୍କୃତିର ପ୍ରତୀକ ସହ ସ୍ୱାଧୀନତା ସଂଗ୍ରାମର ସୁସଜ୍ଜିତ ଫଟୋ ସହିତ ଏ ସମ୍ବିଧାନ ପ୍ରକାଶିତ ହୋଇଥିଲା। ଏହି ସମ୍ବିଧାନ 1950 ମସିହାରେ ଦେଶରେ ଲାଗୁ କରାଯାଇଥିଲା। ଆମ ଦେଶର ଐତିହ୍ୟ, ପରମ୍ପରା, ସମ୍ବିଧାନର ଗରିମା ରକ୍ଷା କରିବା ଦେଶବାସୀଙ୍କର ପରମ କର୍ତ୍ତବ୍ୟ। ଏ ଅବସରରେ ମୁଁ ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଜୀଙ୍କ ଚରଣରେ ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ସମ୍ବିଧାନ ଆଧାରିତ ସୁରକ୍ଷା ଜନତାଙ୍କ ପାଇଁ ଉପଲବ୍ଧ କରାଇବା ପାଇଁ ସମସ୍ତ ନାଗରିକଙ୍କୁ ଆହ୍ୱାନ କରୁଛି।